ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗୋଟିଏ ଗଛକୁ ଲକ୍ଷେ ଟଙ୍କା ଖର୍ଚ୍ଚ, ବୃକ୍ଷରୋପଣ ଅଭିଯାନର ବାସ୍ତବ ଚିତ୍ର। ମନରେଗା ଯୋଜନାରେ ଏମିତି ହୋଇଛି କାମ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଗ୍ରାଉଣ୍ଡ ଜିରୋରୁ ଆସିଥିବା ଚିତ୍ର ସମସ୍ତଙ୍କୁ ବିସ୍ମିତ କରିଛି। ମନରେଗା ଯୋଜନାରେ ବଣସାହିରୁ ଆରଡ଼ି ରୋଡ୍ ପର୍ଯ୍ୟନ୍ତ ପ୍ରାୟ ଏକ କିଲୋମିଟର ରାସ୍ତା ପାର୍ଶ୍ୱରେ ଗଛ ଲାଗିବା ପାଇଁ 1,00,000 ଟଙ୍କା ବିଲ୍ ହୋଇଛି, କିନ୍ତୁ ବାସ୍ତବରେ ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ମାତ୍ର ବଞ୍ଚିଛି ଗୋଟିଏ 4 ଫୁଟିଆ ଶାଗୁଆନ ଗଛ। ଅର୍ଗସ୍ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଦୁର୍ନୀତିର ଦୃଶ୍ୟ। ବଣସାହିଠୁ ଆରଡ଼ି ରୋଡ୍ ପର୍ଯ୍ୟନ୍ତ ଏବଂ ଜାତୀୟ ରାଜପଥ 49ରୁ ଚେରମା ପୋଷ୍ଟ ଅଫିସ୍ ପର୍ଯ୍ୟନ୍ତ ବୃକ୍ଷରୋପଣ ଯୋଜନା ରହିଥିଲା। ସରକାରୀ କାଗଜପତ୍ରରେ ଏହି ରାସ୍ତା ପାର୍ଶ୍ୱରେ 2,000ରୁ ଅଧିକ ଗଛ ଲାଗିଥିବା ତଥ୍ୟ ରହିଛି। କେବଳ ପାଟଣା ବ୍ଲକର 20ଟି ପଞ୍ଚାୟତ ପାଇଁ 2020-21 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ମୋଟ 38,88,00,000 ଟଙ୍କାର ବିଲ୍ ହୋଇଛି। 20ଟି ପଞ୍ଚାୟତ ମଧ୍ୟରୁ ଟାଙ୍ଗରପଡ଼ା, ତୁରୁମୁଙ୍ଗା, ବୁଢ଼ି କାପୁଡ଼ି, ପଲାଣ ଘାଟି, ଚେମଣା ଭଳି ପଞ୍ଚାୟତରେ ସର୍ବାଧିକ ଅର୍ଥ ଖର୍ଚ୍ଚ ହୋଇଛି। ଆକୁ ମାତ୍ର ଗଛ ଦୁର୍ନୀତି ତ ନିଶ୍ଚୟ ହୋଇଛି। କେତେ ରାସ୍ତା ଏମିତି ବଣସାହିରୁ ଦୁଇଟା ରୋଡ୍ ଅଛି ଆଜ୍ଞା, ଆଉ ଗୋଟେ ଅଛି ଆମର ଚେମଣା NH ଠାରୁ ପୋଷ୍ଟ ଅଫିସ୍ ପର୍ଯ୍ୟନ୍ତ, ସେଇଥିରେ ବୃକ୍ଷରୋପଣ ଟିକେ ହେଇଥିଲା, ଏଇଥିରେ ବି ଟିକେ ହେଇଥିଲା। ତାର ନାକୁ ମାତ୍ର ଗଛ ଲଗେଇକି ସେ ଗଛ ତାକୁ ରକ୍ଷଣାବେକ୍ଷଣ ବି କଲେନି? ନାଇଁ, କରିଥିଲେ ତ ବଞ୍ଚିଥାନ୍ତା ଗଛ, ଦେଖୁଛନ୍ତି ତ ଗୋଟିଏ ମାତ୍ର ଗଛ। NH ରୁ ଚେମଣା ଛକ, NH ରୁ ପୋଷ୍ଟ ଅଫିସ୍ ଯାଏ ଚେମଣା ପଞ୍ଚାୟତ ପାଖ ଆଜ୍ଞା, ସେତିକି ପର୍ଯ୍ୟନ୍ତ ଗଛ ଲଗେଇଥିଲେ, କିନ୍ତୁ ଏବେ ଗଛ ନାହିଁ ଆଜ୍ଞା। ଏଇଟା ବୃକ୍ଷରୋପଣ ନାଁରେ ମାନେ 200,000 ଟଙ୍କା ହଳ କରିଦେଉଛନ୍ତି ଏମାନେ। ଗଛ ବି କେତେ ଲଗେଇଥିଲେ? ଗଛ ଅଳ୍ପ ଲଗେଇଥିଲେ ଆଜ୍ଞା, କିନ୍ତୁ 200,000 ଟଙ୍କା ଏମାନେ ହଳ କରିଦେଇଛନ୍ତି। ଆଉ ଏକମାତ୍ର ଗଛ କେବଳ ବଞ୍ଚିଛି ଆଉ ନାହିଁ, ଏଇ ଯେଉଁ ସବୁ କଥା ସବୁ ଆସୁଛି, ସବୁ ଶୁଣାଯାଉଛି, ସବୁ ସେଗୁଡ଼ିକର ତଦନ୍ତ ପରିସରକୁ ଆଣିବାର ଆବଶ୍ୟକତା ଅଛି, ଯେ ମନରେଗା କାର୍ଯ୍ୟକ୍ରମ ଠିକ୍ ଜାଗାରେ ଯାଉଛି ନା ଦିଗହରା ହେଉଛି, ସେଥିପାଇଁ ଜନସାଧାରଣ ନିଶ୍ଚିତ ଭାବେ ଚିନ୍ତିତ ଅଛନ୍ତି। ସେପଟେ ଅଭିଯୋଗ ପରେ ଗଛଗୁଡ଼ିକ ଚୋରି ହୋଇଥିବା ଜବାବ ଦିଆଯାଇଛି, କିନ୍ତୁ ଚେରମାରେ ବନ ବିଭାଗର ସେଣ୍ଟ୍ରାଲ ନର୍ସରୀ ରହିଥିବା ବେଳେ ଲାଗିଥିବା ଗଛ କିଏ ଓ କାହିଁକି ଚୋରି କରିବ ବୋଲି ଗ୍ରାମବାସୀ କହିଛନ୍ତି। ପଞ୍ଚାୟତରେ ମନରେଗା କାମରେ ବର୍ଷା ଜଳ ଅମଳ ପ୍ରକଳ୍ପଠୁ ଆରମ୍ଭ କରି ଜମି ଉନ୍ନତିକରଣ ନାଁରେ ବ୍ୟାପକ ହରିଲୁଟ ହୋଇଥିବା ଲୋକ ଅଭିଯୋଗ କରିଛନ୍ତି। ତଥ୍ୟ ଅନୁସାରେ 2020-21 ଆର୍ଥିକ ବର୍ଷରେ ଚେରମା ପଞ୍ଚାୟତର ମନରେଗା କାମରେ ମୋଟ 2,28,00,000 ଟଙ୍କା ଖର୍ଚ୍ଚ ହୋଇଛି। ପାଟଣା ବ୍ଲକ ଚେରମା ପଞ୍ଚାୟତର ବୃକ୍ଷରୋପଣ କାର୍ଯ୍ୟ ଭାତ ହାଣ୍ଡିରୁ ଗୋଟିଏ ଚିପିବା ସଦୃଶ। ସମଗ୍ର କାମରେ କିଭଳି 20,00,000,000 ଟଙ୍କା ହରିଲୁଟ ହେଉଛି ତାହା ସ୍ପଷ୍ଟ ହୋଇଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ଚେମଣା ପଞ୍ଚାୟତର ଚେମଣା ଯେଉଁ ବଡ଼ ସାହିରୁ RD ପର୍ଯ୍ୟନ୍ତ ରାସ୍ତା, ଏଭଳି 2ଟି ରାସ୍ତା କଡ଼ରେ ଗଛକୁ ଲଗାଇକି ଦେଖାଇକି 200,000 ଟଙ୍କା ହଡ଼ପ କରାହୋଇଛି। ଯେତେବେଳେ ସରକାର ବୃକ୍ଷରୋପଣ ସପ୍ତାହ ପାଳନ କରୁଛନ୍ତି, କିନ୍ତୁ ଏପଟେ ଗଛର ନା ରକ୍ଷଣାବେକ୍ଷଣ କରାହେଉଛି ନା ଗଛକୁ ମଧ୍ୟ ଠିକ୍ ଭାବରେ ଲଗାଇନି ଏବଂ 200,000 ଟଙ୍କା ଏଠି ହଡ଼ପ ହୋଇଛି। ସମୟ ହିଁ କହିବ ସରକାର ଆ ଉପରେ କେବେ ପଦକ୍ଷେପ ନେବେ ବା ଏମିତି କେବେ ଏଇ ବୃକ୍ଷକୁ ତାକୁ ରଖିପାରିବେ, ସଂଗ୍ରହ କରି ରଖିପାରିବେ। କେନ୍ଦୁଝର ଜିଲ୍ଲା ଚେମଣା ପଞ୍ଚାୟତରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣମ, ଅର୍ଗସ୍ ନ୍ୟୁଜ୍।